ନମସ୍କାର ଭାଇ ଓ ଭଉଣୀମାନେ। ତୁମେମାନେ ଶୁଣିଥିବ, ସୋମବାର ମାଂସ ଖାଇବା ଠିକ୍ ନୁହେଁ, ଶନିବାରରେ ମାଂସ ଖାଇଲେ ଅଶୁଭ ହୁଏ। କିନ୍ତୁ ସତ୍ୟ କ'ଣ? ଯଦି କେହି ସୋମବାର ଓ ଶନିବାର ମାଛ ମାଂସ ନ ଖାଏ, ତାର ଜୀବନରେ କ'ଣ ପରିବର୍ତ୍ତନ ଆସେ? ଆଜି ଆମେ ସେହି କଥାକୁ ସତ୍ୟ ସହ କହିବୁ। ଆଜିକାଲି ଲୋକେ ବହୁତ ପଚାରୁଛନ୍ତି, ମୁଁ ସୋମବାର ମାଂସ ଖାଇଲେ ପାପ ହେବ କି? ଶନିବାରରେ ମାଂସ ଖାଇଲେ ଦୋଷ ଲାଗିବ କି? କେହି କହୁଛନ୍ତି ପାପ, କେହି କହୁଛନ୍ତି କିଛି ନୁହେଁ। ତେବେ ଠିକ୍ କଥା କ'ଣ? ସତ୍ୟ ହେଲା, କୌଣସି ଗ୍ରନ୍ଥ ସିଧା କହିନାହିଁ ଯେ ସୋମବାର କିମ୍ବା ଶନିବାରରେ ମାଂସ ଖାଇଲେ ନରକକୁ ଯିବୁ। କିନ୍ତୁ ଏହି ଦିନ ଦୁଇଟା ଭଗବାନ ସହ ଜଡ଼ିତ ଅଛି। ସୋମବାର ହେଉଛି ଭଗବାନ ଶିବଙ୍କ ଦିନ। ଏହି ଦିନ ଲୋକେ ଉପବାସ କରନ୍ତି, ସାଧା ଖାଦ୍ୟ ଖାଆନ୍ତି, ପବିତ୍ର ରହନ୍ତି, ତେଣୁ ମାଂସ ନ ଖାଆନ୍ତି। ଶନିବାର ହେଉଛି ଶନିଦେବଙ୍କ ଦିନ। ଲୋକେ ବିଶ୍ୱାସ କରନ୍ତି, ଏହି ଦିନ ନିୟମ ରଖିଲେ ଜୀବନରେ ଶାନ୍ତି ଆସେ, ତେଣୁ ମାଂସ ଛାଡ଼ନ୍ତି। ତେବେ ସତ୍ୟ କ'ଣ? ମାଂସ ଖାଇଲେ ସିଧା ପାପ ନୁହେଁ, ନ ଖାଇଲେ ସିଧା ପୁଣ୍ୟ ମଧ୍ୟ ନୁହେଁ। ସବୁ କିଛି ନିର୍ଭର କରେ ତୁମର ମନ, ତୁମର କର୍ମ। ନ ଖାଇଲେ କ'ଣ ଲାଭ ମିଳେ? ନମ୍ବର 1, ନିଜକୁ କଣ୍ଟ୍ରୋଲ କରିପାରିବା। ନମ୍ବର 2, ଶରୀରକୁ ଆରାମ ମିଳେ। ନମ୍ବର 3, ମନ ଶାନ୍ତି ହୁଏ। ନମ୍ବର 4, ନିୟମ ଆସେ ଜୀବନରେ। ଭାଇ ଓ ଭଉଣୀମାନେ, ସତ୍ୟ କଥା ହେଲା, ଭଗବାନ କେବେ କହିନାହାନ୍ତି ଏହି ଦିନ ମାଂସ ଖାଇଲେ ଶାସ୍ତି। ଏହା ମାନବ ନିୟମ, ଡିସିପ୍ଲିନ ପାଇଁ। ତୁମେ କୁହ, ତୁମେ ସୋମବାର କିମ୍ବା ଶନିବାର ମାଂସ ଖାଅ କି? ତୁମେ ଏହାକୁ ମାନୁଛ କି? କମେଣ୍ଟରେ ଲେଖ। ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ବେଶୀ ମାଛ ମାଂସ ଖାଏସନ୍ ବୋଇଲେ ଆପଣମାନଙ୍କର ମୃତ୍ୟୁ ପରେ ନରକରେ କ'ଣ ଦଣ୍ଡ ମିଲେ, ଏହି ଭିଡ଼ିଓକେ କ୍ଲିକ୍ କରି ଦେଖୁନ୍।